ହାଏ ସାଙ୍ଗମାନେ, ନମସ୍କାର। ଯେତେବେଳେ ବେଳେବେଳେ ଆମ ସ୍ୱାମୀମାନେ ଆମ ଉପରେ ଅଭିଯୋଗ ଆଣନ୍ତି, "ତୁ ଘରେ ଏତେ ସମୟ ରହି କ'ଣ କରୁଛୁ ମୁଁ ଅଫିସ୍ ଗଲା ପରେ?" ସେତେବେଳେ ସତ କହିଲେ, ଆପଣମାନଙ୍କୁ କେମିତି ଲାଗେ? ଗୋଟେ ଝିଅ ସକାଳୁ ଉଠେ, ତା'ର ସମସ୍ତ ଘର କାମ କରେ। ଯଦି ସେ ଫ୍ୟାମିଲି ଭିତରେ ଥାଉ କିମ୍ବା ତା ହଜବେଣ୍ଡ ସହିତ କୌଣସି ଜାଗାରେ ରୁମ୍ ନେଇ ଅଲଗା ଥିଲେ ବି, ସକାଳୁ ଉଠେ, ଘର ସଫା କରିବା ସହିତ ରୋଷେଇ କରିବା ହେଉ, ଠାକୁର ପୂଜା କରିବା ହେଉ, ସବୁ କାମ କରିସାରିବା ପରେ ମଧ୍ୟ ଯେତେବେଳେ ଆପଣଙ୍କ ହଜବେଣ୍ଡ ଘରକୁ ଫେରନ୍ତି ଆଉ କୁହନ୍ତି, "ଏଇ କାମଟା ତୋତେ କହିଥିଲି, ତୁ କାହିଁକି କଲୁନି? ତୁ ଏତେ ସମୟ ହେଲା କ'ଣ କରୁଛୁ?" ସେତେବେଳେ ସତ କହିଲେ, କେତେ ରାଗ ଲାଗେ ସେମାନଙ୍କ ଉପରେ। ମୁଁ କହୁନି କି ଏଇଭଳିଆ କହୁଥିବା ସମସ୍ତ ହଜବେଣ୍ଡ ମାନେ ଖରାପ। ସେମାନେ ବହୁତ ଭଲ ହୋଇଥାନ୍ତି, କେୟାର ନେଇଥାନ୍ତି। କିନ୍ତୁ ବେଳେବେଳେ କୁହନ୍ତି, "ତୁ କ'ଣ କରୁଛୁ ଏତେ ସମୟ ଘରେ ରହିକି?" ସେତେବେଳେ କେଉଁ ଭଳିଆ ମନକୁ ଲାଗେ? ଆଉ ଯେଉଁମାନେ ଘରେ ରହି ମଧ୍ୟ ବାହାଘର ପରେ ପଢ଼ା କଣ୍ଟିନ୍ୟୁ କରୁଛନ୍ତି, ସେମାନେ ସବୁବେଳେ ଖୋଜୁଥାନ୍ତି କେତେବେଳେ ମୋର ଏ କାମଟା ସରିଯିବ, ମୁଁ ଟିକେ ବସିକି ଘଣ୍ଟେରୁ 2 ଘଣ୍ଟା ପାଠ ପଢ଼ିବି। ଯେଉଁମାନଙ୍କର ପିଲା ଛୁଆ ଥିବ ତ ସେମାନେ ତ ଆହୁରି ବିଜି ସିଡ୍ୟୁଲ୍ ଭିତରେ ଫସି ଯାଉଥିବେ। କିନ୍ତୁ ମୁଁ କହିବି, ନେଭର୍ ଗିଭ୍ ଅପ୍। ଯଦି ଇଚ୍ଛା ଅଛି ଜୀବନରେ କିଛି କରିବା ପାଇଁ, ତାହେଲେ ନିଶ୍ଚୟ ଚେଷ୍ଟା କରନ୍ତୁ, ଚେଷ୍ଟା ଜାରି ରଖନ୍ତୁ। କାରଣ ଆମେ ନିଜେ ହିଁ ନିଜର ଶକ୍ତି, ପ୍ରେରଣା ଉତ୍ସ। ଯଦି ନିଜେ ନିଜ ଉପରୁ ଆଶା ଛାଡ଼ିଦେବା, ତାହେଲେ ଆମେ ନିଶ୍ଚୟ ହାରିଯିବା, ଆମକୁ କେହି ବି ଉଠେଇ ପାରିବେନି। ସେଥିପାଇଁ ମୁଁ କହିବି କି କେବେ ବି ହୋପ୍ ଛାଡ଼ନ୍ତୁନି। ସବୁବେଳେ ପାଇଁ କିଛି ନା କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ ଚେଷ୍ଟା କରନ୍ତୁ, ତାକି ଆପଣଙ୍କୁ କେହି ବି ଡରେଇ ପାରିବେନି, ଧମକେଇ ପାରିବେନି। କିନ୍ତୁ ହଁ, ଘରର ବାସନ ମଜାଠୁ ନେଇ ହେଉ, ଲୁଗା ସଫା କରିବା ଯାଏଁ ହେଉ, ଝାଡ଼ୁ କରିବା ହେଉ, ସବୁ କାମ କରିସାରି ଯେତେବେଳେ ଦେଖିବେ ଆପଣ ଟିକେ ସମୟ ବସିଥିବେ, ଆପଣଙ୍କ ହଜବେଣ୍ଡ ଅଫିସରୁ ଆସିବେ ଆଉ କହିବେ, "ତୁ ଖାଲି ଫୋନ୍ ଦେଖୁଛୁ, ତୁ କିଛି ବି କାମ କରୁନୁ, ତୁ କ'ଣ କରୁଛୁ ଘରେ ଏତେ ସମୟ ରହିକି? ମୋର ଏଇ କାମଟା ହେଲାନି, ସେଇ କାମଟା ହେଲାନି।" ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ କି ଏଇସବୁ କଥା ଶୁଣି ସାରିଲା ପରେ ଆପଣଙ୍କୁ କ'ଣ ଲାଗେ? ବେଳେବେଳେ ବହୁତ ଅଧିକ ଉତ୍ତର ଦେବାକୁ ଇଚ୍ଛା ହୁଏ, ବେଳେବେଳେ କିଛି ଉତ୍ତର ନ ଦେବାକୁ ବି ଇଚ୍ଛା ହୁଏ। ଯଦି ଆପଣମାନଙ୍କ ଜୀବନରେ ଏଇସବୁ ଘଟଣା ଘଟିଛି, ତ ମୋତେ କମେଣ୍ଟ ସେକ୍ସନରେ ନିହାତି ୟେସ୍ ଲେଖିବେ। ଆଉ ଏଇଭଳିଆ କିଛି ରିଏଲିଟିର କଥା ଶୁଣିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ପ୍ଲିଜ୍ ସାଙ୍ଗମାନେ, ମୋତେ ଗୋଟେ ସବସ୍କ୍ରାଇବ୍, ଲାଇକ୍ କରିକି ନିଶ୍ଚୟ ଯିବେ। ରହିଲି, ପୁଣି ଦେଖାହେବ ଆଉ ଗୋଟେ କାହାଣୀ ସହିତ।